କାହାଣୀ ଏକ ଭିନ୍ନ ମଣିଷତ୍ୱକୁ ବୁଝାଉଥିବା ଏକ ଚରିତ୍ର। କାହାଣୀ ଏକ କୁକୁର ଏବଂ ଆଉ ମଣିଷର। ଗୋଟିଏ କୁକୁରଟିଏ ଥିଲା। ସେ ତା'ର ମାଲିକର ଅତି ପୋଷା ଥିଲା ଏବଂ ତା ମାଲିକ ମଧ୍ୟ ବହୁତ ଭଲ ପାଉଥିଲା। ତାକୁ ଟିକେ ନ ଦେଖିଲେ ତା ମନ ପୁରୁନଥିଲା। ଦିନକର ଘଟଣା, କୁକୁରଟିକୁ ତା ମାଲିକ ଦିନେ ତାକୁ ଏକୁଟିଆ ଘରେ ଛାଡ଼ି କିଛି କାମରେ 2 ଦିନ ପାଇଁ ବାହାରକୁ ଚାଲିଗଲା। କିନ୍ତୁ କୁକୁରଟି ତା ମାଲିକ ଗାଡ଼ି ପଛରେ ଦୌଡ଼ି ଦୌଡ଼ି ଚାଲି ଯାଇଥିଲା, କାହିଁକି ନା କୁକୁର ତା ମାଲିକକୁ ବହୁତ ଭଲ ପାଏ। କିନ୍ତୁ ତା ମାଲିକ ଏକଥା ଜାଣିନଥିଲା ଯେ ତା ପୋଷା କୁକୁରଟି ତା'ର ପଛେ ପଛେ 2 ଦିନ ହେଲା ଫଲୋ କରି ପଳେଇ ଆସିଛି। ଦିନକର ଘଟଣା, ମାଲିକ ଦିନେ କିଛି ଫଳମୂଳ ଆଣିବା ପାଇଁ ବଜାରକୁ ଯାଇଥିଲା ଏବଂ ସେ ବଜାରରେ ଫଳମୂଳ କିଣିସାରି ଫେରିଲା ବାଟରେ ତାକୁ ଏକ ବଡ଼ ଗାଡ଼ିଟି ଧକ୍କା ଦେଇ ଚାଲି ଯାଇଥିଲା ଏବଂ ତାପରେ ସେ ତଳେ ପଡ଼ି ରକ୍ତାକ୍ତ ଅବସ୍ଥାରେ ପଡ଼ି ଛାଟିପିଟି ହୋଇ ଯନ୍ତ୍ରଣା ଅନୁଭବ କଲା। କିନ୍ତୁ ସେଠାରେ ଥିବା କିଛି ଲୋକମାନେ ପାଖରେ ଆସି ଛିଡ଼ା ହୋଇ ସାହାଯ୍ୟ ନ କରି ଓଲଟି ଦେଖଣାହାରି ପାଲଟି ଯାଇଥିଲେ। ସୌଭାଗ୍ୟବଶତଃ ସେହି ସମୟରେ ତା'ର ପୋଷା କୁକୁରଟି ଆସି ତା'ର ମାଲିକ ପାଖରେ ପହଞ୍ଚି ଯାଇଥିଲା। ଆଉ ଏହିପରି ଅବସ୍ଥା ଦେଖି ସେ କୁକୁରଟି ମନେ ମନେ ବହୁତ କାନ୍ଦିଲା ଏବଂ କିଛି ଉପାୟ ନ ପାଇ କିଛି ଦୂରରେ ଥିବା ଏକ ହସ୍ପିଟାଲକୁ ପଶି ଯାଇଥିଲା। ସେଠାରେ ଥିବା କିଛି ଲୋକମାନେ ତାକୁ ଘଉଡ଼ିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ପୋଷା କୁକୁରଟି କାହାକୁ ଖାତିର ନ କରି ସେଠାରେ ଥିବା ଏକ ଡକ୍ଟରଙ୍କୁ ପାଟିରେ ଘୋଷାରି ନେଇ ଆସିଥିଲା। ସେହି ଘଟଣାସ୍ଥଳକୁ ଯେଉଁଠାରେ ତା'ର ମାଲିକ କ୍ଷତାକ୍ତ ଅବସ୍ଥାରେ ପଡ଼ି ରହିଥିଲା ଏବଂ ତାପରେ ସେ ଡକ୍ଟର ଜଣକ ଆମ୍ବୁଲାନ୍ସ ଡକେଇ ସଙ୍ଗେ ସଙ୍ଗେ ତାକୁ ହସ୍ପିଟାଲ ନେଇଯାଇଥିଲେ ଏବଂ କିଛି ଦିନ ହସ୍ପିଟାଲରେ ରହିଲା ପରେ ସେ ଭଲ ହୋଇ ଘରକୁ ଫେରି ଆସିଥିଲା ଏବଂ ସେ ମନେ ମନେ ନିଜ କୁକୁରକୁ ପ୍ରଶଂସା କରି କହିଲା, ମୁଁ ଯଦି ଆଜି ନୂଆ ଜୀବନଟିଏ ପାଇଥାଏ ତାହେଲେ ତୋ ପାଇଁ। ଭଗବାନ ତୋତେ ପଶୁ କରି ଗଢ଼ିଛି ସିନା, ହେଲେ ତୋ ଭିତରେ ମଣିଷତ୍ୱପଣିଆ ଅଛି। ବାହାରେ ତୋର କୁକୁର ଜୀବନ। ମୁଁ ଯଦି ଆର ଜନ୍ମରେ ଜନ୍ମ ହେବି ତାହେଲେ ତୋ ଭଳି ପଶୁ ହୋଇ ଜନ୍ମ ହେବି। କାହିଁକି ନା ଗୋଟେ ମଣିଷ ଭିତରେ ଯେତିକି ମଣିଷତ୍ୱପଣିଆ ମୁଁ ଦେଖିବାକୁ ପାଇନଥିଲି, ତାଠାରୁ ଅନେକ ତୋ ଭିତରେ ଲୁଚି ରହିଥିବା ଭଲ ପାଇବା ଓ ମଣିଷପଣିଆକୁ ଦେଖିବାକୁ ପାଇଥିଲି। ବାହାରେ ମଣିଷପଣିଆ, ବାହାରେ।